गुहारी कले मध्य होई पारु नाही समस्यार समाधान आगको बढ़ी पारु नाही विकास कार्य गत चारि मास हला अनुष्ठित होई नाही ब्रह्मपुर महानगर निगम परिषद बैठक तबे आसंता काली बैठक अनुष्ठित हेबो बोली कहिसेंती ब्रह्मपुर महानगर निगम कमिश्नर ए हेउची ब्रह्मपुर महानगर निगम अंचल एठारे नाही नथिबा समस्या रहिची विकास कार्य मध्य आगको बढ़ी पारि नाही रास्ता घाट नाल नर्दमा पोखरी भली अनेक कार्य अधपांतरिया भावे पड़ी रही गत चारिमास महानगर निगम परिषद बैठक एठारे अनुष्ठित होना विधायक विभिन्न अंचल बुली बुली लोकों समस्या शुणुंट बैठक अनुष्ठित होन एभली समस्या उपजी तुरंत बैठक अनुष्ठित कर विकास दिगरे ध्यान देवा परामर्श दि जा विधायक कहते ମୁଁ ବି ଭଉଣୀ ବି ମେୟର ଥିଲା ମୁଁ ତ ଅଫିସ ପରିଚାଳନା କରୁଥିଲି ଆମେ ମିନିମମ୍ ଟୁ ମନ୍ଥସ୍ ତ ଗୋଟେ କାଉନସିଲ୍ ମିଟିଂ କରୁଥିଲୁ ବର୍ଷା ଦିନ ଆଗରେ ଡ୍ରେନ୍ ଫିଲ୍ଟିଂ ପାଇଁ ମିଟିଂ କରୁଥିଲୁ ମୁଁ ଦେଖିଲି ଆଜ୍ଞା ବର୍ଷା ଦିନ ଆଗରେ ଡ୍ରେନ୍ ଫିଲ୍ଟିଂ ପାଇଁ ମିଟିଂ ବି ହେଇନି ମୁଁ ବାଧ୍ୟ ହୋଇଛି ଡ୍ରେନେଜ୍ ଡିପାର୍ଟମେଣ୍ଟ ଆଉ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଡାକିକି ମିଟିଂ କରି ଇମିଡ଼ିଏଟ୍ଲି ଡ୍ରେନ୍ ମାଟି କାଢ଼ିବା କାମ ଷ୍ଟାର୍ଟ କରୁ କେଉଁଠି ଡ୍ରେନ୍ ଜମା ହୋଇ ପଡ଼ିଛି ତ ଆଉ କେଉଁଠି ରାସ୍ତାଘାଟ ଅବସ୍ଥା ଶୋଚନୀୟ ହୋଇପଡ଼ିଛି ବିକାଶ କାର୍ଯ୍ୟ ଆଗକୁ ବଢ଼ିପାରୁ ନାହିଁ ଏଥିପାଇଁ ମେୟର ମଧ୍ୟ ଚିନ୍ତିତ ତେବେ ନୂଆ ଲୋକ ପ୍ରତିନିଧି ନିର୍ବାଚିତ ହୋଇଥିବା ବେଳେ ସେମାନେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଫଳରେ ବୈଠକ ଅନୁଷ୍ଠିତ ହେବାରେ ବିଳମ୍ବ ହୋଇଛି ସେମାନଙ୍କୁ ସମୟ ମାଗିଛୁ ଆସନ୍ତାକାଲି ବୈଠକ ଅନୁଷ୍ଠିତ ହେବା ନେଇ ସମୟ ଧାର୍ଯ୍ୟ କରାଯାଇଥିବା ମେୟର ସଂଘମିତ୍ରା ଦଳେଇ କହିଛନ୍ତି ନିର୍ବାଚନ ଆଚରଣ ବିଧି ସହ ଅନ୍ୟ କେତେକ ନିୟମ ଯୋଗୁଁ ବୈଠକ ଅନୁଷ୍ଠିତ ହୋଇପାରିନଥିଲା ଆସନ୍ତାକାଲି ବୈଠକ ଅନୁଷ୍ଠିତ ହେବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର ଭବାନୀ ମିଶ୍ର ନିର୍ବାଚିତ ଏମଏଲଏ ଏମପି ଏବଂ ମନ୍ତ୍ରୀ ମହୋଦୟ ଆସୁଛନ୍ତି ତାଙ୍କ ପାଇଁ ଆମେ ଟାଇମ୍ ମାଗୁଛୁ ସେ କାହିଁକିନା ସେମାନଙ୍କୁ ମଧ୍ୟ ଏଠି ନିମନ୍ତ୍ରଣ କରାଯିବ ସମ୍ବର୍ଦ୍ଧନା କରାଯିବ ସବୁ ବୋଧେ ମନ୍ତ୍ରୀ ମହୋଦୟ ଟିକେ ବ୍ୟସ୍ତ ରହୁଛନ୍ତି କିନ୍ତୁ ବେଶୀ ହେଲେ ଆମେ 12 ନହେଲେ 13 ଏ ଭିତରେ ନିଶ୍ଚୟ ଆମେ କାଉନସିଲ୍ କରିଦେବୁ ମଝିରେ ଥିଲା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଥିବାରୁ ଆମର ମିଟିଂ ହୋଇପାରିନଥିଲା ବର୍ତ୍ତମାନ ପୁଣି ମିଟିଂ ହେବାକୁ ଯାଉଛି ଆସନ୍ତାକାଲି ବୈଠକ ଅନୁଷ୍ଠିତ ହେଉଛି କି ନାହିଁ ଏବଂ ବୈଠକରେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇ କ'ଣ ପଦକ୍ଷେପ ନିଆଯାଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ ନ୍ୟୁଜ୍ 7 ଗୀତା ଅଟୋନମସ୍ କଲେଜ କମ୍ ଆଣ୍ଡ ବି ଅ ପାର୍ଟ ଅଫ୍ ନ୍ୟୁ ଲର୍ଣ୍ଣିଂ